ନମସ୍କାର, ଆମ କୃଷିକୁ ସ୍ୱାଗତ। ଅଂଶୁଘାତ ପରିପ୍ରେକ୍ଷୀରେ କିଛି ସୂଚନା। ଗ୍ରୀଷ୍ମ ପ୍ରବାହ ଜନିତ ଅଂଶୁଘାତରୁ ଗୃହପାଳିତ ପ୍ରାଣୀଙ୍କୁ ସୁରକ୍ଷିତ ରଖନ୍ତୁ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଟାଣ ଖରାରେ ଗୃହପାଳିତ ପ୍ରାଣୀଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଖରା ସମୟରେ ପ୍ରାଣୀଙ୍କୁ ହଳ କାର୍ଯ୍ୟ, ବେଙ୍ଗଳା ପକା, ତେଲ ଘଣା, ପରିବହନ ଆଦି କାର୍ଯ୍ୟରେ ଲଗାନ୍ତୁ ନାହିଁ। ସ୍ୱଚ୍ଛ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ ଏବଂ ପ୍ରାଣୀଙ୍କ ବିଶ୍ରାମ ସ୍ଥାନ ବା ଗୋଠରେ ଜଳକୁଣ୍ଡର ବ୍ୟବସ୍ଥା କରନ୍ତୁ। ଗୁହାଳର ଆଜବେଷ୍ଟସ୍ ବା ଟିଣ ଛପର ଉପରେ ନଡ଼ା ଓ ଡାଳପତ୍ର ବିଛାଇ ରଖନ୍ତୁ। ଶଙ୍କର ଜାତୀୟ ଗାଈଗୋରୁଙ୍କୁ ପ୍ରତିଦିନ ଗାଧେଇ ଦେବା ସହିତ ଗୁହାଳ କବାଟ ଓ ଝରକାରେ ଓଦା ଅଖା ଝୁଲାଇ ମଝିରେ ମଝିରେ ପାଣି ସିଞ୍ଚନ କରନ୍ତୁ। ଗୃହପାଳିତ ପ୍ରାଣୀଙ୍କୁ ସବୁଜ ଘାସ, ନଡ଼ା, କୁଟା ଓ ଦାନା ଖାଇବାକୁ ଦିଅନ୍ତୁ। ଅଂଶୁଘାତ ହେଲେ ପଶୁପକ୍ଷୀମାନେ କିଛି ଖାଆନ୍ତି ନାହିଁ। ପାଟି ବାଟେ ନିଶ୍ୱାସ ନେବା ସହ ଧକେଇ ହୁଅନ୍ତି। ପାଟି ଓ ନାକପୁଡ଼ାରୁ ଫେଣ ବାହାରେ। ସମୟେ ସମୟେ ଜିଭ ପଦାକୁ ବାହାରି ଆସେ। ପକ୍ଷାଘାତ ବା ପାରାଲିସିସ୍ ହୁଏ ଓ ଶରୀରର ଉତ୍ତାପ କମିଯାଏ। ବୁଲା ଗାଈ ଓ ପକ୍ଷୀମାନଙ୍କ ପାଇଁ ଘର ଆଗରେ ଜଳକୁଣ୍ଡର ବ୍ୟବସ୍ଥା କରନ୍ତୁ। ଅଂଶୁଘାତ ଆକ୍ରାନ୍ତ ପ୍ରାଣୀଙ୍କୁ ତୁରନ୍ତ ଥଣ୍ଡା ଛାଇ ସ୍ଥାନକୁ ସ୍ଥାନାନ୍ତରିତ କରନ୍ତୁ। ପ୍ରଚୁର ଥଣ୍ଡା ପାଣି ପିଇବାକୁ ଦେବା ସହ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରନ୍ତୁ। ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 155333 କିମ୍ବା 1962ରେ କଲ୍ କରନ୍ତୁ। ଧନ୍ୟବାଦ।